ହ୍ୟାଲୋ ଆଣ୍ଡ ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପେପର୍ ଚିକେନ୍ ରେସିପି। ବହୁତ ହି କମ୍ ଜିନିଷରେ ବହୁତ ହିଁ ଟେଷ୍ଟି ରେସିପି। ଆପଣ ମୋର ଏଇ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଆଉ ମୋର ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ, ବହୁତ ହିଁ ଟେଷ୍ଟି ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଏଇ ରେସିପି। ମୁଁ ଏଇଠି ନେଇଛି 1 କିଲୋ ଚିକେନ୍, ଯାହାକୁ ମୁଁ ଭଲସେ ଧୋଇକି ହଳଦୀ ଗୋଳେଇକି ରଖିଦେଇଛି। ତାପରେ ମୁଁ ନେଇଛି 8ରୁ 10ଟା ପିଆଜ, 8ରୁ 10ଟା କଞ୍ଚା ଲଙ୍କା, ଗୋଟେ ଛୋଟ ଟମାଟୋ। ଏଇଠି ମୁଁ ନେଇଛି ଗୋଟା ମସଲାରେ ତେଜପତ୍ରୀ, ଡାଲଚିନି, ଲବଙ୍ଗ, ଗୁଜୁରାତି, ଆଉ ଏଇଠି ନେଇଛି ପେପର୍ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତା ସହିତ ନେଇଛି ଏଇଠି ଲୁଣ ଆଉ ଅଦା ରସୁଣ ପେଷ୍ଟ। ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ କରେଇ ବସେଇବା। ସେଇଥିରେ ମୁଁ ଆଡ଼୍ କଲି 6ରୁ 7 ଚାମଚ ତେଲ। ତେଲ ଗରମ ହେଲା ପରେ ମୁଁ ସେଇଥିରେ ଆମେ ଆଡ଼୍ କରିବା ଗୋଟା ମସଲା। ଗୋଟା ମସଲା ଟିକେ ଫ୍ରାଏ ହେଇଗଲେ ସେଇଥିରେ ଆମେ ଆଡ଼୍ କରିବା ପିଆଜ ଆଉ କଞ୍ଚା ଲଙ୍କା। ପିଆଜ ଆଉ କଞ୍ଚା ଲଙ୍କାକୁ ଆମେ ସେଇ ଯାଏଁ ଫ୍ରାଏ କରିବା ଯେଉଁ ଯାଏଁ ସେ ଟିକେ ବ୍ରାଉନ୍ କଲର୍ ନ ହେଇଯାଇଛି। ଏଇଠି ଦେଖିପାରୁଥିବେ ପିଆଜ ଟିକେ କଲର୍ ହେଇଗଲା ପରେ ଆମେ ସେଇଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇକି ଆମେ ତାକୁ 2ରୁ 3 ମିନିଟ୍ ଭଲସେ କଷିବା। 2ରୁ 3 ମିନିଟ୍ ଅଦା ରସୁଣ ପେଷ୍ଟକୁ କଷିଲା ପରେ ଆମେ ସେଥିରେ ଆଡ଼୍ କରିବା ଟମାଟୋ। ଟମାଟୋ ପକାଇ 1 ମିନିଟ୍ ଆମେ କଷିଲା ପରେ ସେଥିରେ ଆମେ ଆଡ଼୍ କରିବା ହଳଦୀ। ହଳଦୀ ପକାଇ ତାକୁ ମିକ୍ସ କରିଦେବା। ତାପରେ ଆମେ ସେଥିରେ ଆଡ଼୍ କରିବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକାଇକି ଆମେ ମସଲାକୁ ଭଲସେ କଷିବା ଯେଉଁ ଯାଏଁ ମସଲାରୁ ତେଲ ବାହାରି ନ ଆସିଛି। ତେଲ ବାହାରି ଆସିବା ପାଇଁ ସେଇଥିରେ ଆମେ ଟିକେ ଆଡ଼୍ କରିଦେବା ପାଣି, ଯଦ୍ୱାରା ମସଲା ଭଲସେ କଷି ହେଇଯିବ ଆଉ ତେଲ ଉପରକୁ ବାହାରି ଆସିବ। ତ ଏଇଠି ମସଲାକୁ 5ରୁ 10 ମିନିଟ୍ ଭଲସେ କଷିବେ, ଯଦ୍ୱାରା ମସଲା ବଢ଼ିଆ ସେ କଷି ହେଇଯିବ। ଦେଖିପାରୁଥିବେ ଆଉ ତେଲ ମଧ୍ୟ ଉପରକୁ ବାହାରି ଆସିଲାଣି। ମସଲା ଭଲସେ କଷି ହେଲା ପରେ ଆମେ ସେଥିରେ ଆଡ଼୍ କରିଦେବା ଚିକେନ୍। ଚିକେନ୍କୁ ପକାଇକି ଏଇଠି ମୁଁ 5 ମିନିଟ୍ ଭଲସେ କଷିଛି। ଚିକେନ୍କୁ ପକାଇ 5 ମିନିଟ୍ ଭଲସେ କଷିଲା ପରେ ସେଇଥିରେ ଆମେ ଆଡ଼୍ କରିଦେବା ଟେଷ୍ଟ ହିସାବରେ ଲୁଣ। ଲୁଣ ଆଡ଼୍ କଲା ପରେ ତାକୁ ଆଉ ଆମେ 10 ମିନିଟ୍ କଷିବା। ଏଇଠି ଦେଖିପାରୁଥିବେ 10 ମିନିଟ୍ ମୁଁ କଷିଲା ପରେ ସେଇଥିରେ ମୁଁ ଆଡ଼୍ କରିଦେଲି ପେପର୍ ପାଉଡ଼ର। ପେପର୍ ପାଉଡ଼ର ପକାଇକି ଆମେ ଭଲସେ ତାକୁ ମିକ୍ସ କରିଦେବା ଆଉ କଭର୍ କରିକି ସ୍ଲୋ ଆଞ୍ଚରେ ଆମେ ତାକୁ 15 ମିନିଟ୍ ଭଲସେ ସିଝିବାକୁ ଦେବା, ଯଦ୍ୱାରା ଆମର ଚିକେନ୍ ପୁରା ସିଝିଯିବ ଭଲସେ ଆଉ ସେଇଥିରେ ସବୁ ମସଲା ଭଲସେ ଜରି ବି ଯିବ। ଏଇଠି ଦେଖିପାରୁଥିବେ ମୁଁ ଅଲରେଡ଼ି କଭର୍ କରିସାରିଲିଣି। ଆଉ 15 ମିନିଟ୍ ପରେ ସିଏ ଆମର ବଢ଼ିଆ ସେ ରେଡ଼ି ହେଇଗଲାଣି। ଏଠି ଦେଖିପାରୁଥିବେ ଆମର ପେପର୍ ଚିକେନ୍ ପୁରା ରେଡ଼ି ହେଇଗଲାଣି। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଜଲ୍ଦି ହିଁ ହେଇଯାଏ ଆଉ ବହୁତ କମ୍ ମସଲାରେ ବହୁତ ହିଁ ଟେଷ୍ଟି ରେସିପି। ଆକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ କୁହନ୍ତୁ ଆପଣମାନଙ୍କୁ ମୋର ଏ ରେସିପି କିପରି ଲାଗିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much.